हाय मैं तो समझ गई इसका अपडेट में करेंगे भेरी इंटरेस्टिंग वीडियो देखेंगे जहाँकि मैंने मसे रात हस्पिटा मुझे जान जाए आगे हस्पिटा जाऊँगा मुझे ब्लग रे जाना नी बाहर जाऊँ कहते कि समझ जानी जाए हस्पिटा गली डक्टर कौन कहे जाए आप शुणिले आप मटी खसी कौन हो गाँ को गलापर मैंने कौन हो तो फुल भिडियो देखते एंजय करूँ आदि किसी मोदी भूल अच्छे निश्चित भाव कमेंट बक्स में जनातु आपण पाखे किसी उपाय अच्छे भी कहतु। नमस्कार आपन सब स्वागत मुझे बहुत भले अच्छे आपण मैं बहुत भले थी आशा करते चल आज ब्लॉग स्टार्ट करें आज तो हूँ गुरुवार तो कल तो फाइनल मैसेज पहुँचली आज तो फर्स्ट दिन चल जी मसे हो गला मेडिकल जाए आगुरी तो मेडिकल जाऊँगी कहूनि बाहर जाऊँ कहती आज मेडिकल जबार अच्छे कंटिन्यू पूरा मसे हो गला आराम से 23 रे जा देखा कर 25 रे जाइली पुणी मेडिकल जो डक्टर डक 25 रे गले पुणी आस गाँव 26 रे गले तो कंटिन्यू मसे हो गला तो चल जा सीटी धोई सही मतलब लगुच ठीक से पूजा पूजा तो सर बाबा पूजा आज मम्मी करदे आ बाबा तो आम छुट्टी लगे 4 दिन खंडे पिला ना बोलिका आजा पर पूजा सर भोग लगे तो जा भोग काट दे रेडी जा हस्पिटा देखिए डॉक्टर कौन कौन वेट के कमी कौन तो फुल अपडेट देखें दिन जगह जय जगन्नाथ हे प्रभु जगन्नाथ कोटि कोटि प्रणाम तुमको ये मोर घर जगत कल्याण कर प्रभु समस्त कर सब भल कर समस्त एम हस खुशी दिन काटतु एति आशीर्वाद कर जय प्रभु जगन्नाथ जय जगन्नाथ। तो फाइनाल पूजा तो सरी जाए देखिपर जा कत दिन पर मत प्रभु सेवा करने को मिलला से मुझे पूजा करूँ कि सब से सामने चल भोग तो मुझे लगे थी कदमी चल जा रेडी हस्पिटाल जा पाता खाई सर ना खाइबुन टीवी क्या करेची मतु कौन खाओ जोश चटनी नाश्ता कल जोश अड़े खाइन किए मैं ना जाऊ जाऊ तो चटनी गुलाबी जामु नाश्ता चल गुलाबी जामु सुना झी आम गुड गर्ल कथा मान सर अफिस गले बैग आसपे कम सर मेडिकल कम जी घर को सर तो आस बस कैंटीन पाखे क्या बुक करदे क्या गाड़ी स्टार्ट हो कहले स्कानिंग भी सर सब भल अच्छे कहले डॉक्टर चल वेट टी अधिक अच्छे जहाँ कि 102 हो जाए सर हस्पिटा पिला मैंने काम करते कौन रेडी करेंगे तो बहुत कौन जगह अल्ट्रासाउंड बहुत दिन है ना चल आगे सर क्या करना कार थुआई घर कि सर अफिश गाड़ी छाड़ जाइंस बैक जो दिन जाइए मत आने ओडिशा
ସେଥିପାଇଁ ବାଇକ୍ ରଖି ଦେଇକି ଆସନ୍ତି। ବାଇକ୍ ତ ଏତେ ଦିନ ହେଲାଣି ରହିଲାଣି, ଆଉ କ୍ୟାବ୍ କରିକି ଗଲେ ମୋତେ ହସ୍ପିଟାଲରେ ଛାଡ଼ିକି ସାର୍ ବାଇକ୍ ଆଣିବେ। ଆସିଲା ବେଳକୁ ଦେଖିବା ଯଦି ତାଙ୍କର ଅଫିସ୍ ଛୁଟି ଯାଇଥିବ ତମେ ଆଣିକି ଆସିବେ ବାଇକ୍ରେ, ଆଉ ନହେଲେ ନାହିଁ ପୁଣି କ୍ୟାବ୍ କରିଦେବେ। ଆସି ଦେଖିବା ବାଇକ୍ରେ ଆସିଥିବ ଆସିବାରେ କିଛି ତ ଦେଖିବାରେ ଏଠି ପୋଟଳ ଭଜା, ବାଇଗଣ ଭଜା, ଶାଗ ତରକାରୀ, ଡାଲି, ଚାଲ ଖାଇଦେବେ। ଦେଖିବାରେ ଭାତ ପରେ ନାଲି ଭାତ ହେଇଗଲା, ପୋଟଳ ପୁରା ଟେଷ୍ଟ ଅଛି, ପୋଟଳ ଭଲ ଲାଗୁଛି। ଦେଖିବାରେ ଯେତିକି ଖାଇବା ଆଗ ଲୁଣ ଅଛି, ଯାଇକି ହେଡ଼ ଏଗାଳ ଆଣିକି ଗଲେ ପିଲାଙ୍କ ଡ୍ରେସ୍ କହୁଥିଲେ, ମୁଁ କହିଲି ତମେ ଯାଇକି ଆଣ ନିଜେ। ସାର୍ଙ୍କ ତ ଚଏସ୍ ବହୁତ ଭଲ, ବଡ଼ ବି ଆଣିଛନ୍ତି, ତେଲୁଗୁ ଷ୍ଟାଇଲ୍ ଡ୍ରେସ୍ ଏଟା ବଡ଼ର। ଦେଖିପାରେ ଖଣ୍ଡେ ମାପେ ଆମର ଓହ୍ଲେଇଲେ ଗାଡ଼ି, ଘରକୁ ଯାଇନାହାନ୍ତି, ବାବା ଆମେ ଆଇସ୍କ୍ରିମ୍ ଖାଇବୁ। ସାର୍ ଏଠି ତାଙ୍କୁ ନେଇକି ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ଆଇଲା କାନା ଯାଇକି ଆଇଲା, ଦେଖ ଗେଟ୍ ଉପରେ ଚଢ଼ିକି ଖୋଲୁଛି। ଗାଧୋଇ ସାରିଲେଣି, ଗାଧୋଇକି ଫ୍ରେଶ୍ ହେଇଗଲେ, ଠାକୁର ଘରେ ମୁଣ୍ଡିଆ ମାରି ସାରିଲେଣି। ଚାଲ ଭୋଗ ଲଗେଇଛି, ଯାଇକି ଗାଁକୁ ଯେଉଁ ଗୋଲାପଜାମୁ ଆଣିଥିଲା ପ୍ରସାଦ ଲଗେଇଛି, ଚାଲ ହେଇକି ଯିବା। ହ୍ୟାଲୋ, ହଁ ଲ ଚା ଚା, ଗୋଡ଼ ଅଛି ଗୋଡ଼ୁଛି ଫାଇନାଲି। ଜୟ ଜଗନ୍ନାଥ, ହେପ ଜଗନ୍ନାଥ। ଆସି କୋଡ଼ିଏ ପଚିଶ ଦିନ ପରେ ଠାକୁରଙ୍କୁ ଦର୍ଶନ ହେଲା। ଯେକି ଆମ ଘରେ ବି ଅଛନ୍ତି, ଏଟା ଫଟୋ, ଏଟା ତ ମୂର୍ତ୍ତି, ସମସ୍ତେ ସମାନେ। ତ ଚାଲ ଭୋଗ ଲଗେଇଥିଲି, ଯିବା ନେଇଯିବା। ଗୁଞ୍ଜି ମା ଆମର ଏଠି ଅନେଇକି ଠିଆ ହେଇଛି, ସେ ହେଇ ତ ଦଉଛ ଖାଇବ, ତୁଳସୀ ପତ୍ର ତମେ ଖାଇଲ ନା ପକେଇଦେଲ। ଦେଖିବାରେ ବାଇଗଣ ମସଲା, ବାଇଗଣ କୁଆଁର ଭଜା, ଚଟଣି, ଡାଲି, ଶାଗ ଖାଉଛନ୍ତି। ଆସ ଆସ ବାକି ଆସ, ଆଜ୍ଞା ନା ସୁନା ଝିଅ ବୁଝି, ସୁନା ଝିଅ ହବ ସେ କଥା ମାନେ ବାହାରେ ବାକି ଶାଗ କ'ଣ ଆଗୁଛି କେମିତି ଭଲ ହବ ନା? ଅଣ୍ଡା ଆଣୁଛି ସାର୍, ନାମ ଅଣ୍ଡା ଆଣୁଛି ତୋ ପାଇଁ ଆ ଖାଇବା। ନମସ୍କାର ନମସ୍କାର, ପଚାରିଲି ଆପଣ ଦେଖିପାରେ ମୋର ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଅନେଇଲି ନେଇକି ନାଇଟ୍ ଯାଏ। ମେନ୍ କଥା ହେଲା ତାକୁ ମୁଁ ଆସି ପହଞ୍ଚିଗଲି ଭଲ ଭାବରେ, ତ ଯେଉଁଦିନ ପହଞ୍ଚିଲି ତା ଭଲରେ ଭିଡ଼ିଓ ଫିଡ଼ିଓ ମୁଁ କରିନି ହେଇତ, ତ ଆସିକି ମୁଁ ଫ୍ରେଶ୍ ହେଇକି ଯାଇକି ଠାକୁର ଆଗ ମୁଣ୍ଡିଆ ହେଇକି ଆସିଲି। ଆସିଲା ବେଳେ ତାଙ୍କୁ ଶିଖିବା ପାଇଁ ଗଲୁ, ତ ଆସି ଗଲା ହେଲି। ଆଉ ନାଇଟ୍ରେ ବି ତ କିଛି ଇଏ ନାହିଁ,
ଦୁଇଦିନ ବି ମୁଁ ଏକାଥର ପକେଇଦେବି ଅଳ୍ପ ହେଉଛି ତ ସେଥିପାଇଁ ଯାଇକି ମେନ୍ କଥା ହେଲା ଗୁରୁବାର ଆମେ ଯାଇ କାଲି ଆମେ ଯାଇଥିଲୁ ହସ୍ପିଟାଲ ତ ଯାଇକି ଡକ୍ଟର ଯାହା କହିଲେ ଆପଣ ଶୁଣିଲେ ଆପଣଙ୍କ ପାଦରୁ ମାଟି ଖସିଯାଇଥିବ ଯାଇକି ମୁଁ ଗାଁକୁ ଯାଇକି ସାର୍ ତ ମୋତେ ରାଗୁଛନ୍ତି ଗାଁକୁ ଯାଇକି 5 କିଲୋ ପର ୱେଟ୍ ବଢ଼ିଯାଇଛି ଯାଇକି 97 ଥିଲା ତ ମୁଁ ଭାବିଲି କି ଦେଖିଲେ କମିବ ବୋଲେ ଡକ୍ଟର କହିଲେ କି ମାନେ ଡେଲିଭରି ଟାଇମ୍ ୱେଟ୍ କମିବାର ଅଛି ତ 100 ତଳକୁ ରହିବ 100 ଉପରେ ରହିବନି ତ କଣ୍ଢେଇ ପେଚପକୁ ଏତେ ନଥିଲା ମୋର କିନ୍ତୁ ଏଥରକ ୱେଟ୍ ଅଧିକ ହୋଇଯାଇଛି ଯାହାକି ପୁରା ଗାଁର ଆସିଲାବେଳେ 5 କିଲୋ ବଢ଼ିଯାଉଛି ପୁରା 100 ପୁରା ସେଞ୍ଚୁରି ପିଟି 102 ହୋଇଯାଇଛି ଆଉ ହସ ମାଡ଼ୁଛି ଦୁଃଖ ବି ଲାଗୁଛି କିନା ଆଉ ମୁସ୍କିଲ ବହୁତ ହୋଇପାରେ ତ ଯାହା ଗୋଟା ଭଗବାନଙ୍କ ଇଚ୍ଛା ଦେଖିବା ଏଇଟା ତ ଟ୍ରାଏ କରିବି ମୁଁ ଏଇ ୱାକିଂ କରିବା କହୁଛନ୍ତି ମୋ ଗୋଡ଼ ଲାଗି ମୁଁ ୱାକିଂ କରିପାରୁନି ଆଉ ଚେଷ୍ଟା କରିବି ଏଠିକି ଆସିଲା ପରେ ମାନେ ଖାଇବା ପିଇବା ସବୁ ଟାଇମ୍ ସେପଟେ ହେବ ତା'ପରେ ଯିବା ଆସିବା ଏପଟ ସେପଟ ହେଇକି ଧଡ଼ିବେ ନିଶ୍ଚିନ୍ତ ଚାଲ ଦେଖିବା କ'ଣ ହେଉଛି ଆଉ ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ କ'ଣ କରିବା ମେଡ଼ିକାଲ କଥା ଡକ୍ଟରଙ୍କ କଥା ଆମ ହାତରେ ତ କିଛି ନାହିଁ ଭଗବାନଙ୍କ ଉପରେ ସବୁ ଭରସା ତମ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ ଭିଡ଼ିଓ ଭଲ ଲାଗିଛି ତାପରେ ଲାଇକ୍ କମେଣ୍ଟ ସେୟାର କରିବେ ସବସ୍କ୍ରାଇବ୍ କରିବା ଜମାରୁ ବି ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ ଆଜି ପାଇଁ ଏତିକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ।